ମହୁଲପଡ଼ା ଗ୍ରାମବାସୀଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ଗ୍ରାମରେ ଆଜି ପର୍ଯ୍ୟନ୍ତ ପଡ଼ିନି କୌଣସି ସରକାରୀ ଅଧିକାରୀଙ୍କ ପାଦ। ମୌଳିକ ସୁବିଧାରୁ ବଞ୍ଚିତ ହୋଇ ହନ୍ତସନ୍ତ ଗାଁ ଲୋକେ। ଗଞ୍ଜାମ ଦିଗପହଣ୍ଡି ବ୍ଲକ ଖମ୍ବାରିକା ମହୁଲପଡ଼ା ଗ୍ରାମରେ ପ୍ରାୟ ଶହେରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ଗାଁରେ ନା ଅଛି ପାଣିର ବ୍ୟବସ୍ଥା, ନା ଅଛି ମୁଣ୍ଡରେ ଛାତ, ନା ଅଛି ପକ୍କା ରାସ୍ତା। କୂଅ ଉପରେ ଭରସା କରେ ପୁରା ଗାଁ। ପଲିଥିନ ଛପର ଝାଟି ମାଟି ଘରକୁ ବାଉଁଶ ପାଟିରେ ତିଆରି କବାଟ, ଯାହାର ଆର୍ଥିକ ସ୍ଥିତି ଅତି ସାମାନ୍ୟ। ବିଡ଼ମ୍ବନାର ବିଷୟ, ସରକାର ଲୋକଙ୍କୁ କହି ଅନ୍ୟତ୍ର ଆବାସ ସ୍ଥାନାନ୍ତରଣ କରାଇଛନ୍ତି, ଯେଉଁଠିକୁ ଲୋକେ ଯିବାକୁ ନାରାଜ। ନିଜ ଗ୍ରାମ ପାଣି ପବନ ଆଉ ପେଟ ପାଟଣା ଛାଡ଼ି କିଏ ବା ଯିବ ଅନ୍ୟତ୍ର। ରାସ୍ତାଘାଟ ନାହିଁ, କରେଣ୍ଟ ନାହିଁ, ଖାଇବା ପିଇବାର ଅସୁବିଧା, ଆଉ ପିଲାମାନେ ତ ପଢ଼ାପଢ଼ି ଅସୁବିଧା। ଆମେ ଭୂଇଁକି ନେଉଛୁ, ନହେଲେ କେଉଁଠୁ ଗଣେ ଥିବ ବୋଲେ ଡଙ୍ଗାରେ ଡାକୁଛୁ, ତାଙ୍କେ ନେଇ ଯାଉଛନ୍ତି, ତାଙ୍କେ ନଥିବ ବୋଲେ ଭୂଇଁକି ନେଉଛୁ। ଡଙ୍ଗା ପାଣି ପବନ ଭଲ ସାର ଏମିତି ଅଛି, ତାପରେ କୁମ୍ଭୀର ମଧ୍ୟ ଭୟ ଅଛି, ଆଉ ତଥାପି ଆମେ ପାଖ ରାସ୍ତା ବୋଲି ଆଉ ପଦା ରାସ୍ତା ବୋଲିକିରି ଆମେ ଏବାଡ଼େ ପଳେଇ ଯାଉଛୁ, ଜଙ୍ଗଲ ଏରିଆରେ ଭୟ ରହୁଛି। ମହୁଲପଡ଼ା ଗ୍ରାମର ଆଦିବାସୀ ଲୋକେ ଅବହେଳିତ ଅବସ୍ଥାରେ ଥିବାବେଳେ ସାମାନ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ସ୍ୱାଧୀନତାକୁ ଅନେକ ବର୍ଷ ବିତିଛି ସତ, କିନ୍ତୁ ଗାଁରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ପହଞ୍ଚିପାରିନି। ନିର୍ବାଚନ ଆସିଲେ ନେତା ଓ ମନ୍ତ୍ରୀମାନଙ୍କର ଲମ୍ବା ଲାଇନ୍ ସହିତ ବିଭିନ୍ନ ପ୍ରତିଶ୍ରୁତି ମିଳୁଥିବା ବେଳେ ନିର୍ବାଚନ ସରିଲେ ଆଉ କାହାର ଦେଖା ମିଳେନି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆମେ କରେଣ୍ଟ ନଥିଲେ ବି ମଧ୍ୟ ଆମେ ଦୀପାଳି ଦୀପ ଜାଳିକିରି ପିଲାମାନଙ୍କୁ ଘରେ ପଢ଼ାପଢ଼ି ଆମେ ନିଜେ ନିଜେ କରୁଛୁ। ଏଠି ତ କିଏ ବି କେଉଁ ସରପଞ୍ଚ ନାହିଁ, କେଉଁ ନେତା ନାହିଁ, ମନ୍ତ୍ରୀ ନାହିଁ, କିଏ ବି ତ ଆମର କଥା ବି ଗୁହାରି ବି ବୁଝୁନାହାନ୍ତି। ଆମେ ନିଜେ ନିଜେ ଟିକେ ଏମିତି କୌଣସି କିଛି ପଢ଼ାପଢ଼ି ଟିକେ କରୁଛୁ, ନହେଲେ ସେମିତି ମୂର୍ଖ ହେଇ ପିଲାମାନେ ରହିଲେ। ଏକ ନମ୍ବର ସାର୍ଟିଫିକେଟ୍ ନ କହି ଡିଣ୍ଡି ବି ନ ପିଡ଼ି ପୁରସ୍କାର ନ ନେଇ ଲିମ୍କା ବୁକ୍ ରେକର୍ଡ଼ର ପୁରସ୍କାର ନ ନେଇ ଏ ଗାଁକୁ ରାସ୍ତା କରିବା ପାଇଁ ଆଉ ଇଲେକ୍ଟ୍ରି କରିବା ପାଇଁ ଏବଂ ଘର ଦେବା ପାଇଁ ଏବଂ ଏମାନଙ୍କ ରୋଜଗାରକ୍ଷମ ପାଇଁ କିଛି ବ୍ୟବସ୍ଥା କରିବା ପାଇଁ ମୁଁ ଦାବି କରୁଛି। ବିକାଶର ସାତ ଦୂରରେ ମହୁଲପଡ଼ା ଗାଁ। ତେବେ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିନଥିବା ବେଳେ ବିଜେପିର ଏକ ଟିମ୍ ଗ୍ରାମକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହିତ ଗ୍ରାମର ବିକାଶ ପାଇଁ ଲଢ଼େଇ କରିବେ ବୋଲି ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗ୍ରାମକୁ ଆଜି ପର୍ଯ୍ୟନ୍ତ ଖଣ୍ଡେ ପକ୍କା ରାସ୍ତା ମିଳିନଥିବା ବେଳେ ବିଦ୍ୟୁତ୍ କଥା ନ କହିବା ଭଲ। ତେବେ ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ସରକାର ଏଥିପ୍ରତି କେତେ ଦୃଷ୍ଟି ଦେଉଛନ୍ତି ତାକୁ ହିଁ ଅପେକ୍ଷା। ଗଞ୍ଜାମ ଦିଗପହଣ୍ଡିରୁ ପ୍ରପ୍ରଣା ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।